ଭୀମସାରେ କୋଭିଡ୍ ରୋଗୀଙ୍କ ଚିକିତ୍ସାରେ ଅବହେଳାର ଅଭିଯୋଗ ସାମ୍ନାକୁ ଆସିଛି। ଅବସରପ୍ରାପ୍ତ ଜିଲ୍ଲା ଜଜ୍ଙ୍କ ଦ୍ୱାରା ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ତଦନ୍ତ କରି ହାଇକୋର୍ଟରେ ରିପୋର୍ଟ ଦାଖଲ କରିବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ବୁର୍ଲା ଭୀମସାରେ କରୋନା ଦ୍ୱିତୀୟ ଲହର ସମୟରେ ରୋଗୀଙ୍କ ଚିକିତ୍ସାରେ ଅବହେଳାର ଅଭିଯୋଗ ଆସିଥିଲା। ଅନେକ ସମୟରେ ଡାକ୍ତର ଅନୁପସ୍ଥିତ ରହୁଛନ୍ତି, ଔଷଧ ବାହାରୁ ଆଣିବା ପାଇଁ ପଡ଼ୁଛି, ରୋଗୀଙ୍କୁ କୁହାଯାଉଛି ଯେ ବାହାରୁ ଔଷଧ ଆଣ, ଏମିତି ଅଭିଯୋଗ ଆସିଥିଲା ସାମ୍ନାକୁ। ଏ ଆଧାରରେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏକ ତିନିଜଣିଆ କମିଟି ଗଠନ କରି ଘଟଣାର ତଦନ୍ତ କରିଥିଲା। ମେ 26 ତାରିଖରେ କମିଟି ଏହାର ତଦନ୍ତ ରିପୋର୍ଟ ଦାଖଲ କରିଥିଲା। ଏହାର କପି ଆବେଦନକାରୀଙ୍କୁ ପ୍ରଦାନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କମିଟି ରିପୋର୍ଟରେ ଥିବା ତଥ୍ୟ ଠିକ୍ ନଥିବା ଦର୍ଶାଇ ଆବେଦନକାରୀ ହାଇକୋର୍ଟରେ ଜବାବ ଦାଖଲ କରିଥିଲେ। ତେବେ ତଦନ୍ତ ରାଜ୍ୟ ସରକାରଙ୍କୁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଆବେଦନକାରୀ ହେଉଛନ୍ତି ବରଗଡ଼ର ଜ୍ଞାନ ଦତ୍ତ ଚୌହାନ, ତେବେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆଇନ ଛାତ୍ର। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 15 ଧାର୍ଯ୍ୟ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ମଳୟ ଭୋଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନିଶ୍ଚିତ ରୂପେ ସୂଚନା ଦେଖନ୍ତୁ, ଏ ଗୋଟେ ସାଂଘାତିକ ଅଭିଯୋଗ ଯାହାକି ପୂର୍ବରୁ ମଧ୍ୟ ଅନେକ ଯୋଉମାନେ ରୋଗୀ ଥିଲେ ଭୀମସାର କରୋନା ସମୟରେ ଚିକିତ୍ସାକୁ ନେଇ ଅଭିଯୋଗ କରିଥିଲେ, କିନ୍ତୁ ଏ ଘଟଣା ବର୍ତ୍ତମାନ ସମୟରେ ସତ ହେବାକୁ ଯାଉଛି। ଆଉ ଯେଉଁଭଳି ଭାବେ ଜଣେ ଆଇନ ଛାତ୍ର ଯାହା ଅଭିଯୋଗ କରିଥିଲେ, ଯାହା କଥା ଯେଉଁ ଘଟଣା ସେ ପୁରା ଦେଖିଥିବେ, ପୁରା ଘଟଣା ତଦାରଖ କରିଥିବେ, ତାହା ପରବର୍ତ୍ତୀ ସମୟରେ ଇଏ ଘଟଣାକୁ ଅଭିଯୋଗ କରୁଛନ୍ତି, କିନ୍ତୁ ଏ ଘଟଣା ପୂର୍ବରୁ ମଧ୍ୟ ସତ ବୋଲି ଅଭିଯୋଗ ଆସିଥିଲା। ଦେଖନ୍ତୁ, ଯେଉଁଭଳି ଭାବେ ବୁର୍ଲା ଭୀମସାରରେ ଯେଉଁ କରୋନା ଦ୍ୱିତୀୟ ଲହରୀରେ ଚିକିତ୍ସା ହେଉଥିଲା, ଏ ଚିକିତ୍ସା ଅବହେଳା ପ୍ରସଙ୍ଗ ଅନେକ ସମୟରେ ଉଠିଥିଲା। ଆପଣ ମଧ୍ୟ ଦେଖିଥିବେ, ଆମେ ମଧ୍ୟ ଏଭଳି ଖବର ଅନେକ ଥର ପ୍ରସାରଣ କରିଛୁ, ଯେଉଁ ସମୟରେ ଚିକିତ୍ସା ଅବହେଳା ଯୋଗୁଁ ଅନେକ ରୋଗୀଙ୍କ ଜୀବନ ମଧ୍ୟ ଯାଉଥିଲା। କିନ୍ତୁ ଏବେ ଯେଉଁ କଥା ସାମ୍ନା କରୁଛୁ ଯେ ଯେତେବେଳେ ପୁରାପୁରି ଘଟଣା ପଦାକୁ ଆସିଲା ଯେ ଡାକ୍ତର ଠିକ୍ ସମୟରେ ରହୁନାହାନ୍ତି, ଚିକିତ୍ସା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଅନ୍ୟପଟେ ଯେଉଁ ଔଷଧ ଦରକାର ରୋଗୀମାନଙ୍କୁ ସେଭଳି ଔଷଧ ହସ୍ପିଟାଲରେ ଦିଆଯାଉନି, କିନ୍ତୁ ରୋଗୀକୁ କୁହାଯାଇଛି ବାହାରୁ କିଣି ଆଣିବା ପାଇଁ, ଏଭଳି ଯେତେବେଳେ ଅଭିଯୋଗ ଆସିଛି, ଏ ଅଭିଯୋଗକୁ ଯେତେବେଳେ ହାଇକୋର୍ଟରେ ମାମଲା ହାଇକୋର୍ଟରେ ଦାୟର କରାଯାଇଛି, ତ ବିଶେଷ ପକ୍ଷେ ଦେଖିବା ଯେ ଏଠି ଗୋଟେ ପୁରାପୁରି ସ୍ପଷ୍ଟ ଭାବେ ରାଜ୍ୟ ସରକାରଙ୍କ ଯେଉଁ ରହୁଛି ଯେଉଁ ସ୍ୱାସ୍ଥ୍ୟ ବିଭାଗ କଥା ପୁରାପୁରି ପଦାକୁ ଆସିଛି, ବୁର୍ଲା ଭୀମସାର କିଭଳି ଚିକିତ୍ସା ଥିଲା ତାର କଥା ପ୍ରଥମ ସାମ୍ନା କରିଛି। କିନ୍ତୁ ଅନ୍ୟପଟେ ଦେଖିବା ଯେତେବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତିନି ଜଣିଆ କମିଟି ତିଆରି କରିଛି ଆଉ ଏହାର ତଦନ୍ତ କରିଛି, ଆଉ ତଦନ୍ତ ରିପୋର୍ଟ ମଧ୍ୟ ଯାହା କପି ଦେଲା ପରେ ଆବେଦନକାରୀ ଇଏ କହୁଛନ୍ତି ଯେ ତଦନ୍ତ ରିପୋର୍ଟରେ ଠିକ୍ ନାହିଁ, ତଥ୍ୟ ଭୁଲ ଦିଆଯାଇଛି, ତ ଏ କଥା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରୁଛି ଯେ କିଭଳି ବୁର୍ଲା ଭୀମସାରରେ ଚିକିତ୍ସା ହେଉଥିଲା। ତ ନିଶ୍ଚିତ ପକ୍ଷେ ଦେଖିବା ଏଭଳି ଅଭିଯୋଗ ଏ କେବଳ ଏ ଯେଉଁ ଆଇନ ଛାତ୍ର ଜଣକ କହିଛନ୍ତି ହାଇକୋର୍ଟରେ, ତାହା ନୁହଁ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେଉଁଭଳି ଭାବେ ବୁର୍ଲା ଭୀମସାର ଚିକିତ୍ସା ହେଉଥିଲା, ସେ ଚିତ୍ର ମଧ୍ୟ ଏ କଥାକୁ ବର୍ତ୍ତମାନ ସମୟରେ ସତ ପୁରାପୁରି ପ୍ରମାଣିତ କରୁଛି। ତ ନିଶ୍ଚିତ ପକ୍ଷେ ଯଦି ଦେଖିବା ଯେ ଯେତେବେଳେ ଯେଉଁ କମିଟି ଅଛନ୍ତି ସରକାରଙ୍କୁ, ଯେଉଁ କମିଟି ତିଆରି କରିଛନ୍ତି ସରକାର, ସେ କମିଟିର ଯେଉଁ ତଥ୍ୟ ମଧ୍ୟ ଆସିଛି, ସେ କମିଟି ନା କମିଟିର ତଥ୍ୟ ମଧ୍ୟ କେଉଁଠି ନା କେଉଁଠି ଭୁଲ କରୁଥିବା ମଧ୍ୟ ଯାହା ଆବେଦନକାରୀ ମଧ୍ୟ ପୁରାପୁରି ସ୍ପଷ୍ଟ କରୁଛନ୍ତି। ତ ନିଶ୍ଚିତ ପକ୍ଷେ ସବୁଠୁ ବଡ ପ୍ରଶ୍ନ ହେଉଛି ନିଶ୍ଚୟ ତଦନ୍ତ ଉପରେ ନଜର ରହିବ, କିନ୍ତୁ ଯେଉଁ ଅଭିଯୋଗ ଆସିଛି ବାରମ୍ବାର, ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି, ଡାକ୍ତର ରହୁନାହାନ୍ତି, ଚିକିତ୍ସାରେ ଅବହେଳା, ବାହାରୁ ଔଷଧ ଆଣିବା ପାଇଁ କୁହାଯାଉଛି, ଯେଉଁଥିପାଇଁ ରୋଗୀମାନେ ଏବଂ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟ।